ହେଉଛି ସେହି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଯେଉଁ ରେଖା ଅତିକ୍ରମ କରି ଯଦି ଯିବେ ମାତା, ଯେଉଁ ଜଗତ ଆପଣଙ୍କୁ ମାତା ବୋଲି ପୂଜା କରୁଛି, ଆପଣ ଅପୂଜା ହୋଇ ରହିଯିବେ। ଅପୂଜା ଗୋଲକପତି ବିଷ୍ଣୁଙ୍କର ରେଖା, ଯିଏ କେହି ତ୍ରୟ ଯୁଗରେ ତୁମର ପତି ଶ୍ରୀ ରାମ ରୂପେ ଜନ୍ମ ଗ୍ରହଣ କରିଛନ୍ତି। ଏହି ରେଖାକୁ ଯଦି ଅତିକ୍ରମ କରିଗଲେ ମାତା, ତାହେଲେ ଆପଣ ସେଇ ରାମରେ କେବେ ଅଗ୍ରସର ହୋଇପାରିବେ ନାହିଁ। ଅଗ୍ରସର କରିପାରିବେ। अंतिम रेखाटी ହେଉଛି ଯେଉଁ ରେଖାକୁ ଅତିକ୍ରମ କରିଗଲେ ଯଦି ମାତା,